ୟୁଜିସି 2026 କାନୁନ ଛାତ୍ର ସୁରକ୍ଷା ନା ରାଜନୈତିକ ବିବାଦ ରହିଛି, ସମ୍ପୂର୍ଣ୍ଣ ଜାଣନ୍ତୁ। ଆଜି ଦେଶରେ ଅନେକ ରାଜ୍ୟରେ ୟୁଜିସି 2026କୁ ନେଇ ଛାତ୍ର ବିରୋଧ କରୁଛନ୍ତି। କେଉଁଠି ସରକାର ସମର୍ଥନ କରୁଛି ତ କେଉଁଠି ସରକାର ବିରୋଧ କରୁଛି। ତେବେ ପ୍ରଶ୍ନ, ଏହି କାନୁନ ଛାତ୍ର ସୁରକ୍ଷା ଦେବ ନା ଏହା ପଛରେ କୌଣସି ରାଜନୈତିକ ହିସାବ ରହିଛି? ଆଜି ଆମେ ଇମୋସନାଲ ନୁହେଁ, ଫ୍ୟାକ୍ଟ ଚେକ୍ କରିବା। ୟୁଜିସି କ'ଣ? ୟୁଜିସି ମାନେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ଏହା କେନ୍ଦ୍ର ସରକାରଙ୍କ ଅଧୀନରେ ମିନିଷ୍ଟ୍ରି ଅଫ୍ ଏଜୁକେସନ ତଳେ ରହି କାମ କରେ। ୟୁଜିସିର କାମ କଲେଜ ଓ ୟୁନିଭର୍ସିଟିକୁ ରେଗୁଲେଟ୍ କରିବା। ଏହା କ୍ୱାଲିଟି ଅଫ୍ ଏଜୁକେସନକୁ ଷ୍ଟାଣ୍ଡାର୍ଡ ଧାର୍ଯ୍ୟ କରିବା, ହାୟର ଏଜୁକେସନକୁ ସୁଧାରିବା। ସେହି ୟୁଜିସି ଆଣିଛି ୟୁଜିସି 2026 ରେଗୁଲେସନ। ୟୁଜିସି 2026 କାନୁନର ମୁଖ୍ୟ ବିନ୍ଦୁ ଜାତିଗତ ଭେଦଭାବକୁ ସମ୍ପୂର୍ଣ୍ଣ କମାଇବା। ଏସସି, ଏସଟି, ଓବିସି, ଜେନେରାଲ ପ୍ରତ୍ୟେକ ଛାତ୍ରକୁ କ୍ଲାସ, ହଷ୍ଟେଲ, ପରୀକ୍ଷାଗାର କେଉଁଠି ମଧ୍ୟ ଭେଦଭାବ ଯେପରି ନ ହୁଏ। ଯଦି ଭେଦଭାବର ଅଭିଯୋଗ ଆସେ, ତେବେ 24 ଘଣ୍ଟା ମଧ୍ୟରେ ଆଣ୍ଟି ଡିସ୍କ୍ରିମିନେସନ କମିଟି ଗଠନ କରାଯିବ ଏବଂ ପ୍ରିଲିମିନାରୀ ଇନକ୍ୱାରି ପରେ ଦୋଷୀ ବିରୁଦ୍ଧରେ 7ରୁ 15 ଦିନ ମଧ୍ୟରେ ଆକ୍ସନ ନିଆଯିବ। ଛାତ୍ରକୁ ଚାପ, ଦମନ, ଧମକ ସବୁ ଅପରାଧ। ଡାକ୍ତର ପାୟଲ ତଡବି 2019ରେ ହୋଇଥିବା କେସ୍ ଏବଂ ରୋହିତ ୱେମୁଲା 2016ରେ ହୋଇଥିବା ଏବଂ ଅନିଲ କେ ଭୀମା, ଏମ୍ସରେ ପଢୁଥିବା ଜଣେ ଆଦିବାସୀ ଛାତ୍ର, ଭାଷାଗତ ତ୍ରୁଟି ଏବଂ ଜାତିଗତ ଭେଦଭାବ ଯୋଗୁଁ ସେ ଆତ୍ମହତ୍ୟା କରିଥିଲେ। ଏମିତି କାହିଁକି ହେଉଛି? ଏମ୍ସ ଭଳି ପ୍ରସିଦ୍ଧ ସଂସ୍ଥାରେ ମଧ୍ୟ ଜାତିଗତ ଭେଦଭାବ ଦ୍ୱାରା ଆତ୍ମହତ୍ୟା ଭଳି ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସମାନ ଭାବରେ ଶିକ୍ଷା ଏବଂ ସୁରକ୍ଷା ପରିବେଶ ମିଳୁନାହିଁ। କିନ୍ତୁ ବିରୋଧ କାହିଁକି? ବିରୋଧୀମାନେ କହୁଛନ୍ତି, କେତେକ ଲୋକ କହୁଛନ୍ତି, ରିଜର୍ଭେସନ ନାମରେ ଜେନେରାଲ ଛାତ୍ର ଉପରେ ଅନ୍ୟାୟ ହୋଇପାରେ, ଫଲ୍ସ କମ୍ପ୍ଲେନ୍ ମଧ୍ୟ ହୋଇପାରେ ଏବଂ ଯୋଗ୍ୟତାର ଅପବ୍ୟବହାର ହୋଇପାରେ। ସିଧା ସିଧା କହିବାକୁ ଗଲେ ଜେନେରାଲ ଛାତ୍ର ଉପରେ ଅନ୍ୟାୟ ହେଉଛି। ଇକ୍ୱାଲିଟି ମାନେ ସ୍ପେଶିଆଲ ଫେଭର୍ସ ନୁହେଁ। ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଟେକ୍ସନ ଦେବା ଦରକାର, ସିଏ ଜେନେରାଲ, ଏସସି, ଏସଟି, ଓବିସି କୌଣସି ମଧ୍ୟ। ଯଦି ଭେଦଭାବ କରିବା ଜଣାପଡ଼େ, ତେବେ ଛାତ୍ର କିମ୍ବା କର୍ମଚାରୀକୁ ସସ୍ପେଣ୍ଡ, ଡିଗ୍ରୀ ରୋକ ଏବଂ ଫାଇନ ମଧ୍ୟ ପଡ଼ିପାରେ ଏବଂ ସେହି ୟୁନିଭର୍ସିଟି କଲେଜକୁ ୟୁଜିସି ଫଣ୍ଡ ବନ୍ଦ ଏବଂ ପବ୍ଲିକ ବ୍ଲାକଲିଷ୍ଟ ହୋଇପାରେ। ମାନେ ନିୟମ କେବଳ କାଗଜରେ ନୁହେଁ, ଗ୍ରାଉଣ୍ଡରେ। ୟୁଜିସି 2026 ଏହି କାନୁନ ସମ୍ପୂର୍ଣ୍ଣ ଭଲ ନା ସମ୍ପୂର୍ଣ୍ଣ ଖରାପ, ଏହା କହିବା ଏତେ ସହଜ ନୁହେଁ। କିନ୍ତୁ ଏହା ସୁରକ୍ଷା ଦେବାକୁ ଚାହୁଁଛି ଏବଂ ଏହାର ଦୁରୁପଯୋଗ ହେବାର ମଧ୍ୟ ସମ୍ଭାବନା ଅଛି। ସତ୍ୟ କଥା ହେଲା, ଭେଦଭାବ ବନ୍ଦ ହେବା ଦରକାର, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ମିଳିବା ମଧ୍ୟ ଦରକାର। ଆପଣଙ୍କ ମତ କ'ଣ? ୟୁଜିସି 2026 ଏହା ସଲ୍ୟୁସନ ନା ଏକ ନ୍ୟୁ ପ୍ରୋବ୍ଲେମ? ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ।